ଫର୍ଦର ଏଇଟା ନର୍ଥ ୱେଷ୍ଟ ୱାର୍ଡକୁ ମୁଭ୍ କରିବ ଆଉ ନର୍ଥ ଓଡ଼ିଶାକୁ କ୍ରସ୍ କରିବ ଡିପ୍ରେସନ୍ ବନିପାରେ ଆଗାମୀ 6 ଘଣ୍ଟା ମଧ୍ୟରେ। ଏହା କାରଣରେ ବର୍ଷା ରହିବ, ବର୍ଷା ଭାରି ସେ ଅତି ଭାରି ଇଭିନ୍ ଅତ୍ୟନ୍ତ ଭାରି ବର୍ଷା, ପ୍ରବଳରୁ ଅତି ପ୍ରବଳ ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଜିଲ୍ଲାରେ। ତା ସହିତ ପବନର ଗତି 80-90 କିଲୋମିଟର୍ ପର୍ ଆୱାର୍, ଗଷ୍ଟିଂ 100 କିଲୋମିଟର୍ ପର୍ ଆୱାର୍ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ ଜିଲ୍ଲାରେ 50-60 କିଲୋମିଟର୍ ଗଷ୍ଟିଂ 70 କିଲୋମିଟର୍ ପର୍ ଆୱାର୍ରେ ପବନ ବହିବ ଏବଂ 40-50 କିଲୋମିଟର୍ ପର୍ ଆୱାର୍ରେ ପବନ ବହିବ ଢେଙ୍କାନାଳ, କେଉଁଝର ଏବଂ କଟକ ଜିଲ୍ଲାରେ, କଟକ ଇଭିନ୍ ପୁରୀ ଜିଲ୍ଲାରେ ବି, ପୁରୀ ଜଗତସିଂହପୁର। ପବନର ବେଗ ଆଗାମୀ 3 ଘଣ୍ଟା ପାଇଁ ଏତିକି ରହିବ, ତାପରେ ଧୀରେ ଧୀରେ ପବନର ବେଗ କମିଯିବ। ବର୍ଷାର ବର୍ଷା ବହୁତ ଜାଗାରେ ବର୍ଷା ହେଇଛି, ଆମର ଆକଳନ ହିସାବରେ ବର୍ଷା ହେଇଛି। ଆପଣ ଯଦି ଦେଖିବେ ସର୍ବାଧିକ ବର୍ଷା, ମୋ ପାଖରେ ଯେତିକି ଅବଜରଭେସନ୍ ଅଛି, ସର୍ବାଧିକ ବର୍ଷା କେନ୍ଦ୍ରାପଡ଼ାର ରାଜକନିକା ଠାରେ ରହିଛି 100-156 ମିଲିମିଟର, ରାଜନଗରରେ 100 ମିଲିମିଟର, ମାର୍ଶାଘାଇରେ 110 ମିଲିମିଟର, ଦେରାବିଶରେ 120 ମିଲିମିଟର, ଖୋର୍ଦ୍ଧାରେ ଯଦି ବାଲିଅନ୍ତା ଦେଖିବା 92 ମିଲିମିଟର, ତାପରେ ଔପଦା ବାଲେଶ୍ୱରରେ 109 ମିଲିମିଟର, ବାସୁଦେବପୁର ଭଦ୍ରକ ଜିଲ୍ଲାରେ 110 ମିଲିମିଟର, ଚାନ୍ଦବାଲିରେ 105 ମିଲିମିଟର, ପାରାଦ୍ୱୀପରେ 48 ମିଲିମିଟର ଆଉ ମୟୂରଭଞ୍ଜରେ ବେସୋଇରେ 68 ମିଲିମିଟର। ତା ସହିତ ବହୁତ ଜାଗାରେ 50 ମିଲିମିଟର କିମ୍ବା ତାଠାରୁ ଅଧିକା ବି ବର୍ଷା ରେକର୍ଡ କରାଯାଇଛି। ତାର କାରଣ ହେଲା, ଯେତେବେଳେ ଆମର ସାଇକ୍ଲୋନ୍ଟା ମଝିରେ ରହିଲା, ଏପଟେ ଗୋଟେ ଆଣ୍ଟିସାଇକ୍ଲୋନ୍, ଏପଟେ ଗୋଟେ ରିଜ୍ ଅର୍ ଆଣ୍ଟିସାଇକ୍ଲୋନ୍ ଭଳିଆ, ଦୁଇଟା ଆଣ୍ଟିସାଇକ୍ଲୋନ୍ର ମଝିରେ ସାଇକ୍ଲୋନ୍ ରହିଲା, ସାଇକ୍ଲୋନ୍ର ସେଥିପାଇଁ ମୁଭମେଣ୍ଟ ଟିକେ ସ୍ଲୋ ରହିଲା। ଆଉ ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ସରିଛି ଆଉ ଏବେ ଦୁର୍ବଳ ବି ହେଇସାରିଛି, ଦୁର୍ବଳ ହେଇକି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇସାରିଛି ଆଉ 11:30 ସୁଦ୍ଧା ଡିପ୍ ଡିପ୍ରେସନ୍ରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ଆମେ ଫୋରକାଷ୍ଟ ଚେଞ୍ଜ କରିଛୁ, ସେଥିପାଇଁ ଏବେ ମୁଁ ଆମର ଯେଉଁ ଅପଡ଼େଟେଡ଼୍ ଫୋରକାଷ୍ଟଟା ମୁଁ ଏବେ କହିଲି, ରେଡ୍ ଆଲର୍ଟ ଆମେ ରଖିଛୁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାକୁ, ଅରେଞ୍ଜ ଆଲର୍ଟ ରଖିଛୁ କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲା ପାଇଁ। ଲ୍ୟାଣ୍ଡଫଲ୍ ଏରିଆରେ ଆଉ ତା ପାଖାପାଖି ଏରିଆରେ, ମୋଷ୍ଟଲି ଯେଉଁ କ୍ଲାଉଡ଼ ବ୍ୟାଣ୍ଡ ଯେଉଁ ପାଖାପାଖି ଥାଏ ସେଠି ବହୁତ ପବନର ଗତି ଥାଏ। ପବନର ଗତିର ଯେଉଁ ଆଙ୍କଡ଼ା ମୋ ପାଖକୁ ଏପର୍ଯ୍ୟନ୍ତ ଯାଏ ବେଶୀ କିଛି ଷ୍ଟେସନ୍ ଆସିନି, ଆସିଲେ ମୁଁ ଆପଣଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।